ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଯେତେ ସବୁ ଗୃହିଣୀମାନେ ଆଜିର ଭିଡ଼ିଓଟା ମୋର ଦେଖୁଛନ୍ତି, ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରିଥିବେ ଆଜି ମୁଁ କେଉଁ ଟପିକ୍ରେ ଆଣିଛି। ତ ଚାଲନ୍ତୁ ଡେରି ନ କରିକରି ଭିଡ଼ିଓରେ ଆରମ୍ଭ କରୁଛି। ତ ଆଜି ହେଉଛି ଗୁରୁବାର, ଆଉ ମୁଁ ଭାବିଲି ଆଜି ମୋର ଗୃହିଣୀମାନଙ୍କୁ, ମୋର ଯେତେ ସବୁ ଭଉଣୀମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କଥାଟି ଆଣିଛି। ତ ସେଇଟା ହେଉଛି, ଆମ ଘରେ ଆମେ କେମିତି ମାଆ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇବା, ଘରେ ଯାହାର ସୁଖ ସମୃଦ୍ଧି ମାନେ ବଢ଼ିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ଉପାୟଟି କରନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ ଘରେ ଉନ୍ନତି ହେବ, ଧୀରେ ଧୀରେ ଆପଣଙ୍କ ଘରେ ମଧ୍ୟ କେତେଟା ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କ ଜୀବନକୁ ପୁରା ବଦଳେଇ ଦେବ। ସେଇ ଜିନିଷଟା ମୁଁ ମଧ୍ୟ କରେ, ଯେଉଁଦିନଠୁ ମୁଁ ଜାଣିଲି ସେଇ ଉପାୟଟା ମୁଁ କରୁଛି। ମୁଁ ଚାହୁଁଛି ମୋର ଭଉଣୀମାନେ ମଧ୍ୟ କରନ୍ତୁ। ତ ସେ ଉପାୟଟା କ'ଣ? ଦେଖନ୍ତୁ, ଗୁରୁବାର ଆମେ ଯେହେତୁ ଜାଣିଥାଉ ଏଇଟା ହେଉଛି ମାଆ ଲକ୍ଷ୍ମୀଙ୍କ ଦିନ, ଆମେ ଗୁରୁବାରରେ ବହୁତ ସାରା ନୀତି ନିୟମ କରିଥାଉ, ଯେଉଁଦ୍ୱାରା କି ଆମେ ଚାହିଁଥାଉ ଯେ ଆମ ଘରେ ମାଆ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଆସୁ। ମାଁ ଲକ୍ଷ୍ମୀଙ୍କୁ କିଏ ବା ନ ଡାକିବ? ସେ ହେଉଛନ୍ତି ଲକ୍ଷ୍ମୀ, ସେ ହେଉଛନ୍ତି ଘରର ସୁଖ ସମୃଦ୍ଧି ବଢ଼ିବା ପାଇଁ ତାଙ୍କୁ ଆମେ ଡାକିଥାଉଁ। ଘରେ ନିଶ୍ଚିତ ରୂପେ ଯଦି କିଛିଟା ଆପଣମାନେ ଚାହୁଁଛନ୍ତି, ବହୁତ ଗୁଡ଼ାଏ ଜିନିଷ କରିବା ଉଚିତ, ଗୃହିଣୀମାନଙ୍କ ହାତରେ ଅଛି। ଆମେ ଯଦି ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରନ୍ତୁ, ଘରର ସଫା ସୁତୁରା କରନ୍ତୁ, ପ୍ରଥମେ କବାଟ ଖୋଲି ସାରିଲା ପରେ ଆପଣମାନେ ପାଣି ଟିକେ ଛିଣ୍ଟନ୍ତୁ, ତାଦ୍ୱାରା ମଧ୍ୟ ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ନିଶ୍ଚିତ ରୂପେ ଆପଣଙ୍କ ଘରକୁ ଆସିବ। ଆଉ ଯଦି ଯେଉଁମାନେ ପ୍ରତ୍ୟେକ ଗୁରୁବାର ଦିନ ଖାଲି ଆପଣମାନେ ଯଦି ପ୍ରତ୍ୟେକ ଦିନ କରୁଛନ୍ତି ତାହେଲେ ବି ହେବ, ଆପଣମାନେ ଯଦି ଗୁରୁବାର ଦିନ ଏ ନିୟମଟା କରନ୍ତି ନା, ତାହେଲେ ବହୁତ ଲାଭ ମିଳେ। ଯଦି ଗୁରୁବାର ସକାଳୁ ଉଠିବେ, ଆପଣଙ୍କର ବାଟ ଦ୍ୱାରେ ଝୋଟିଟିଏ ପଡ଼ିଥିବ, ଧୂପ ଦୀପର ବାସ୍ନା ଆସୁଥିବ, ଘରେ ଗୋଟେ ମାନେ ସୁନ୍ଦର ପରିବେଶଟେ ଲାଗୁଥିବ, ସେ ଘରକୁ ଲକ୍ଷ୍ମୀ ନିଶ୍ଚୟ ଆସିବେ। ଆଉ ଦେଖିବେ କାକା ଘରେ ଏମିତି ଅବସ୍ଥା ହେଇକରି ପଡ଼ିଥିବ, ମାନେ ସଫା ସୁତୁରା ନଥିବ, ସେ ଘରେ କେବେ ଲକ୍ଷ୍ମୀ ବାସ କରନ୍ତିନି। ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ। ତ ଘର ଛୋଟ ହଉ ବଡ଼ ହଉ, ତା ସାଙ୍ଗେ କିଛି ମତଲବ ନାହିଁ, ଆମକୁ ଘର କେମିତି ରଖିବା ସେଟା ଆମ ଉପରେ ରହିଲା। ଆପଣମାନେ ସକାଳୁ ଉଠି ସାରିଲା ପରେ ଏଇସବୁ ଜିନିଷ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତ ଚାଲନ୍ତୁ ଆଜି ମୁଁ କେଉଁ ଟପିକ୍ରେ ଆପଣମାନଙ୍କୁ ଆଣୁଛି, ଗୁରୁବାର ଦିନ ଯେଉଁଟାକି ଆମେ ସ୍ତ୍ରୀ ଲୋକମାନେ କରିବା ଉଚିତ। ତ ଗୁରୁବାର ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଗୁରୁବାର ଦିନ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଗାଧେଇଲା ପାଣିରେ ହଳଦୀ ମିଶାନ୍ତୁ, ଗାଧାନ୍ତୁ, ଦେଖିବେ ଆପଣଙ୍କର ବହୁତ ଧୀରେ ମାନେ ସେଇଟା ଗୋଟେ ଶୁଭ ବହୁତ ମାନେ ଚେଞ୍ଜ ଆସିବ ଏସବୁ ଜିନିଷ କରୁ। ଆଉ ତୁଳସୀ ପୂଜା କଥା ତ ମୁଁ ଜାଣିଛି ସମସ୍ତେ କରୁଛନ୍ତି, କିନ୍ତୁ ଖାସ୍ କରିକରି ଗୁରୁବାର ଦିନ ତୁଳସୀ ଗଛରେ ଗୋଟେ ଏମିତି ଜିନିଷଟି ଆପଣମାନେ ଢାଳନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ବହୁତ ଶୁଭ ଲାଭ ଦେବ। ଦେଖିବେ ଧୀରେ ଧୀରେ ଯଦି ଆପଣଙ୍କର ମାନେ କିଛିଟା ଉନ୍ନତି ହେଉନି, ଆପଣଙ୍କୁ ଲାଗୁଛି ନାହିଁ ଆମ ଘରେ କିଛି ପରିବର୍ତ୍ତନ ହେଉନି, ସବୁବେଳେ ଟେନସନ୍ ଲାଗି ରହିଛି, ଏଇ ଜିନିଷଟା କରନ୍ତୁ, ଦେଖିବେ ବହୁତ ଲାଭ ହେବ। ତ ସେଇଟା କ'ଣ? ତୁଳସୀ ଗଛରେ ଆପଣମାନେ କ'ଣ କରିବେ, କଞ୍ଚା କ୍ଷୀର ଗୁରୁବାର ଦିନ ଟିକେ, ବେଶୀ ନହେଲେ ଟିକେ ଢାଳନ୍ତୁ, ଯେଉଁଟାକି ଆପଣଙ୍କର ଲାଭ ହୋଇଥିବ। ସେଇଟା ତୁଳସୀ ଗଛ ଆପଣ ତ ଜାଣିଛନ୍ତି ମାଁ ଲକ୍ଷ୍ମୀଙ୍କ ବାସ ହୋଇଥାଏ, ପ୍ରଭୁ ନାରାୟଣଙ୍କ ବାସ ହୋଇଥାଏ। ତ ତୁଳସୀ ଗଛରେ କଞ୍ଚା କ୍ଷୀର ଟିକେ ଢାଳନ୍ତୁ, ସେଠି ଧୂପ ଦୀପ ଦିଅନ୍ତୁ, ଝୋଟି ଟିକେ ହେଲେ ମଧ୍ୟ ଝୋଟି ଟିକେ ପକାନ୍ତୁ, କଳସଟିଏ ରଖନ୍ତୁ, ଏଇସବୁ ଜିନିଷ ନା ଘର ପାଇଁ ବହୁତ ଶୁଭ ହୋଇଥାଏ। ଦେଖିବେ ଧୀରେ ଧୀରେ ଆପଣମାନେ ଏଇସବୁ କାମମାନେ କରନ୍ତୁ, ଆପଣଙ୍କ ଘରେ ମଧ୍ୟ କେତେ ମାନେ ଆପଣଙ୍କ ମନ ମଧ୍ୟ ଶାନ୍ତି ଲାଗିବ। ସକାଳୁ ଯଦି ଏଇସବୁ ଜିନିଷ କରିବେ ନା, ଘରର ବାଟ ଦୁଆରେ ଆପଣଙ୍କର ଝୋଟି, ଘର ସଫା ସୁତୁରା, ଘର ବାଟରେ ସକାଳୁ ଉଠୁଣୁ ପାଣି ଢାଳିବାଟା, ଏଇସବୁ ଜିନିଷ ପୂର୍ବକାଳରୁ ଆମେ ଦେଖିଯାଇଛୁ, ଆମର ସମସ୍ତେ ବଡ଼ମାନେ ଏସବୁ ଜିନିଷ କରିଆସିଥିଲେ, କିନ୍ତୁ ଏବର ଜେନେରେସନ୍ ମାନେ ଏଇ କଥା ମାନେ ମାନୁନାହାନ୍ତି। ଏସବୁ ଜିନିଷ କ'ଣ ହେବ? ଆମେ ତ ମାନେ ଆମର ଦେଖନ୍ତୁ, କର୍ମ ତ କର୍ମ ଉପରେ ରହିଲା, କର୍ମ ଭଲ କରିବା, ଫଳ ମଧ୍ୟ ଭଲ ପାଇବା, ତା ବାଦେ ମଧ୍ୟ ଏଇସବୁ ଜିନିଷ ଆମର ମାନେ ଶୁଭ ଜିନିଷ ମାନେ ଏଇଟା ମାନେ ପ୍ରତ୍ୟେକ ଗୃହିଣୀ ମାନେ କରିବା ଉଚିତ। ଆଉ କଲେ ଦେଖିବେ ବହୁତ ଆପଣଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିବ, ଗୋଟେ ଖୁସି ମାହୋଲଟେ ଆସିବ ଘରେ। ଆଉ ତାପରେ ଯଦି ଆପଣଙ୍କ ଘରେ ଯଦି କଦଳୀ ଗଛ ଅଛି, କଦଳୀ ଗଛ ତ ଜାଣିଛନ୍ତି କେତେ ଶୁଭ, କଦଳୀ ଗଛ ଯଦି ଆପଣ ବେଶୀ ବଡ଼ କଦଳୀ ଯଦି ଆପଣମାନେ ଗମଲାରେ ଲଗାଉଛନ୍ତି, ବହୁତ ବଡ଼ ଦରକାର ନାହିଁ, ଆପଣମାନେ ଗମଲାରେ ଛୋଟ ହୋଇକରି ଥିବ ସେ ଗଛ, କଦଳୀ ଗଛରେ ପ୍ରତ୍ୟେକ ଗୁରୁବାର ଦିନ ଆପଣମାନେ ଯଦି ହଳଦୀ ପାଣି ଟିକେ ପକାଇବେ, ତାହେଲେ ସେଇଟା ମଧ୍ୟ ମାଁ ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ଆମେ ପାଇବା। କଦଳୀ ଗଛକୁ ପ୍ରତ୍ୟେକ ଗୁରୁବାର ପୂଜା କରନ୍ତୁ, କଦଳୀ ହେଲା, ଅଁଳା ହେଲା, ବେଲ ହେଲା, ଏଇସବୁ ଘରେ ରଖିବା ଉଚିତ ଗଛମାନେ, ଏଟାକୁ ବେଶୀ ବଡ଼ କରିବା ଦରକାର ନାହିଁ, ଗମଲାରେ ରଖନ୍ତୁ, ତାକୁ ଗୁରୁବାର ଦିନ ଆପଣମାନେ ଧୂପ ଦୀପ ଦିଅନ୍ତୁ, ସଞ୍ଜବତୀ ଦିଅନ୍ତୁ, ଦେଖିବେ ନା କେତେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ତ ଆପଣଙ୍କ ଘରେ କେତେ ପରିବର୍ତ୍ତନ ଆସିବ ଆପଣ ନିଶ୍ଚୟ ଦେଖିବେ।
ମା ଲକ୍ଷ୍ମୀ ନିଶ୍ଚୟ କୃପା କରିବେ। ଏମିତି ମାନେ କେତେଟା ଜିନିଷ ଅଛି ଯେଉଁଟାକି ଆମେ ଯଦି କରିବା ନା ଆମର ସେଇଟା ଲାଭ ହୋଇଥାଏ, ଆଉ ସେଇଟା ଗୋଟେ ଗୃହିଣୀ ଉପରେ ଏକା ଅଛି, ଯେହେତୁ ଗୃହିଣୀ ହେଉଛି ଘରର ଲକ୍ଷ୍ମୀ। ଆମେ ଯଦି ଠିକ୍ ହିସାବରେ କର୍ମ କରିବା ଆମ ଘରକୁ ସେଇଟା ଭଲ ଫଳ ଦେବ। ଜାଣିଛନ୍ତି ନା ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଜଣ ସନ୍ଧ୍ୟାଳି ମାନେ ଆସିଥାନ୍ତି, ଦେଖିଥାନ୍ତି ଯାହା ଘରେ ଏଇସବୁ ଜିନିଷ ମାନେ ହେଉଛି, ଧୂପ ଦୀପ ବାସ୍ନା ଘରେ, ଝୁଣାର ବାସ୍ନା, ଏଇସବୁ ଘରେ ଲକ୍ଷ୍ମୀ ବାସ କରନ୍ତି, ସେ ଘରକୁ ଅଲକ୍ଷ୍ମୀ କେବେ ପାଦ ମାଡ଼ିବେ ନାହିଁ ଯଦି ଆପଣମାନେ ଏଇସବୁ ଜିନିଷ ଧ୍ୟାନ ଦେବେ। ଆଉ କେବେ ହେଲେ ରନ୍ଧା ଘରକୁ କେବେ ରନ୍ଧା ଘର ପୂଜା ଘର ଏଇସବୁ ଜିନିଷକୁ ନା ମାନେ ସମ୍ମାନ ସହିତ ତାକୁ ଆମେ ଦେଖିବାକୁ ପଡ଼ିଥାଏ। ପୂଜା ଘରେ କେବେ ମଳି ରଖିବେନି, ପୂଜା ଘରେ ସବୁବେଳେ ଶଙ୍ଖ ଘଣ୍ଟି ଏଇସବୁର ଜିନିଷ ସକାଳୁ ସକାଳୁ ବାଜିବା ଉଚିତ ଘରେ, ସେଇଟା ଗୋଟେ ନେଗେଟିଭ ଏନର୍ଜି ଦୂର କରେ। ଆପଣଙ୍କ ବାଟ ଦ୍ୱାରେ ସବୁବେଳେ ଏରୁଣ୍ଡି ତଳେ ଦେଖିବେ, ଗୁରୁବାର ଦିନ ଆପଣମାନେ ଝୋଟି ଟିକେ କଳସ ଧୂପ ଦୀପ ଏଇସବୁ ବାସ୍ନାମାନେ କରିବେ, ସ୍ୱସ୍ତିକ ଚିହ୍ନ ଟିକେ ଦିଅନ୍ତୁ, ବହୁତ ସୁନ୍ଦର ମାହୋଲଟେ ଆସିବ ଆପଣଙ୍କ ଘରେ। ଆପଣମାନେ ଦେଖନ୍ତୁ କରନ୍ତୁ, ଧୀରେ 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 କ'ଣ ହେବ ନା ଆପଣଙ୍କ ମାନେ ମାଇଣ୍ଡରେ ଯଦି କିଛିଟା ନେଗେଟିଭ ଏନର୍ଜି ବି ଯଦି ଆଉଛି ନା ସେଇଟା ଆପଣଙ୍କ ଦୂର ହେଇଯିବ, ଆପଣ ସବୁବେଳେ ଖୁସି ମାହୋଲଟେ ରହିବ। ଆଉ ସବୁବେଳେ ପ୍ରସନ୍ନ ରହିବାକୁ ମାନେ କରନ୍ତୁ, କେବେ ଅଶାନ୍ତି ରହନ୍ତୁନି, ଯେତିକି ଭଗବାନ ଦେଉଛି ଆମେ ସେତିକିରେ ସନ୍ତୁଷ୍ଟ ହେବା କଥା। ସବୁ ଗୃହିଣୀମାନଙ୍କୁ କହୁଛି କେବେ କାହାର ଦେଖିକରି ଆମେ ମାନେ ଅସନ୍ତୁଷ୍ଟ ହେବା ଉଚିତ ନୁହଁ, ଆମ ମନରେ ସବୁବେଳେ ଶାନ୍ତି ଆସୁ। ନାଇଁ, ଭଗବାନ ଆମକୁ ଯେତିକି ଦେଇଛି ମା ଲକ୍ଷ୍ମୀଙ୍କ ଦ୍ୱାରା ଆମେ ମାନେ ହସ ଖୁସି, ଗୋଟେ ସ୍ତ୍ରୀ ଲୋକଟେ ସବୁବେଳେ ହସ ମୁହଁ ଦରକାର, ଅଶାନ୍ତି ରହିଲେ ନା ସେ ଘରେ କେବେ ହେଲେ ଆପଣଙ୍କର ଲକ୍ଷ୍ମୀ ବାସ କରିବେ ନାହିଁ। ଆଉ ପ୍ରତ୍ୟେକ ଘରର ନାରୀମାନଙ୍କୁ ସମ୍ମାନ ଦେବାଟା ବହୁତ ମାନେ ମହତ୍ତ୍ୱପୂର୍ଣ୍ଣ, ଯାହା ଘରେ ନାରୀ ସୁଖ ମାନେ ଦେବେନି ନା ସେଇ ଘରେ କେବେ ଲକ୍ଷ୍ମୀ ବାସ କରିବେ ନାହିଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଶା କରେ ମୋର ଭଉଣୀମାନେ ଯଦି ଦେଖୁଛନ୍ତି ସେମାନଙ୍କୁ କିଛିଟା ଜାଣିବା କଥା ଆପଣମାନେ ଜାଣିଥିବେ, ମୁଁ ଜାଣିଛି, ମାତ୍ର ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଜିର ଭିଡ଼ିଓଟାରେ କିଛି ଜାଣିବା କଥା ମିଳିଥିବ। ଆଉ ଆପଣମାନେ ମଧ୍ୟ କରନ୍ତୁ, ମା ଲକ୍ଷ୍ମୀଙ୍କ ଦୟା ପାଆନ୍ତୁ। ତ ଆଜିର ଭିଡ଼ିଓଟା ଆଉ ଆଗାମୀ ଆଉ କିଛି ଭଲ ଜିନିଷ ନେଇକରି ଆସିବି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଗୋଟେ ଲାଇକ୍ରେ ବହୁତ ମାନେ ମନ ଖୁସି ଲାଗିଥାଏ, ନାଇଁ ଦେଖୁଛନ୍ତି ଆପଣମାନେ ଖୁସିରେ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।